ଓଡ଼ିଶାର ଇତିହାସକୁ ଯଦି ଆପଣମାନେ ଯିବେ ବୋଲେ ଚିନ୍ତା କରିବେ ଦେଖିବେ ଓଡ଼ିଶା ଗୋଟେ କୃଷି ବାଣିଜ୍ୟ ରାଜ୍ୟ ଭାବରେ ପରିଚିତ ଥିଲା। ଆମର ଲୋକମାନେ ବୋଇତ ବାନ୍ଧିକରି ଯାଇକିରି ବାହାର ରାଜ୍ୟରୁ ବାହାର ରାଷ୍ଟ୍ରରୁ ବାଣିଜ୍ୟ କରିକିରି ଜନସମ୍ପତ୍ତି ଧରିକିରି ଓଡ଼ିଶାକୁ ଆସୁଥିଲେ। ଓଡ଼ିଆ ଜାତିର ମାନ ସମ୍ମାନ, ଓଡ଼ିଆ ଜାତିର ଗର୍ବ, ଓଡ଼ିଆ ଜାତିର ପରମ୍ପରା, ଓଡ଼ିଆ ଜାତିର ଅତ୍ୟହ ସବୁଟାକୁ ନବୀନ ପଟ୍ଟନାୟକ ଆଜି ବର୍ବାଦ କରି ରଖିଦେଲା। ତାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଯେଉଁମାନେ ଓଡ଼ିଆ ମାଟି ଓଡ଼ିଆ ଜାତି ସହିତ ଖେଳିବେ, ତେଣୁକରି ଆଜି ସମୟ ଆସି ବନ୍ଧୁଗଣ ସବୁ ଓଡ଼ିଆ ଭାଇ ଏକ ହେଇକିରି ଆସନ୍ତୁ। ସବୁ ଆଦିବାସୀ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି ସମସ୍ତେ ଏକ ହେଇକିରି ବାହାରନ୍ତୁ। ଯେଉଁ ସରକାର ତାର ଦୂରଦୃଷ୍ଟି ନାହିଁ, କ'ଣ ଖାଲି ଟଙ୍କିଆ ଚାଉଳ ଯଦି ପାଞ୍ଚ କିଲୋ ଦେଇଦେଲେ ଏଇଟା ହେଉଛି ତାଙ୍କର ଦୂରଦୃଷ୍ଟି, ଏ ହେଉଛି ତାଙ୍କର ଯୋଜନା। ରୋଡ଼ ରାସ୍ତା ଟିକିଏ ପକ୍କା କରି ଇଲେକ୍ଟ୍ରିକ୍ ଖମ୍ବଟେ ଗାଡ଼ି ଦେବେ, ବାଉଣ୍ଡ୍ରି ଟେଟ୍ ଦେଇଦେଲେ ଏଇଟା କ'ଣ ବିକାଶ? ଏଇଟା ଡେଭଲପମେଣ୍ଟ ହୁଏ ନାହିଁ। ଯେଉଁ ଲୋକର ଦୂରଦୃଷ୍ଟି ନଥାଏ ସେ ଓଡ଼ିଶାକୁ ତୋଳି ତୋଲାନ୍ତ କରି ରଖିଦେଲାଣି। ଲକ୍ଷାଧିକ କୋଟି ଟଙ୍କାର ଆଜି ଋଣ ଓଡ଼ିଶା ସରକାର ଆମମାନଙ୍କ ଭିତରେ ଆମର ମୁଣ୍ଡରେ ଏତିକି ବିଜେଡି ସରକାର ଏତେ ଋଣ କଲାଣି। ସେ ଋଣ ଆଣିକରି କରୁଛନ୍ତି କ'ଣ? ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା ଡିକ୍ଲିୟର କରୁଛନ୍ତି। କେବେ କାଳିଆ ଯୋଜନା, କେବେ ପିଠା ଯୋଜନା, କେବେ ଆଉ କି ଯୋଜନା, ବାକି କିଛି ଡେଭଲପମେଣ୍ଟ ନାହିଁ। ଟ୍ୟାକ୍ସ ଦେବୁ ଆମେମାନେ, ଆପଣମାନଙ୍କର ପଇସାରେ ଟ୍ୟାକ୍ସ କଲେକ୍ସନ୍ ହେଉଛି, ଆପଣମାନଙ୍କର ପଇସାରେ ସେଇଟା ଯାଇକରି ସେମାନଙ୍କ ପାଖକୁ ଯାଉଛି, ଆଉ ସେଇ ପଇସାରେ କେଉଁଠି କଳକାରଖାନା କରି ଯୁବକମାନଙ୍କୁ ଚାକିରି ଦେବେ? ସେଇଟା ହୋଇପାରିଲା ନାହିଁ। ଚାଷୀମାନଙ୍କ ପାଇଁ ଜଳସେଚନ ସୁବିଧା କରିବେ? ସେଇଟା ହୋଇପାରୁନାହିଁ। ଯୁବକମାନଙ୍କୁ କେଉଁଠି ଥଇଥାନ କରିବେ? ସେଇଟା ହୋଇପାରୁନାହିଁ। ଲକ୍ଷ ଲକ୍ଷ ଯୁବକ ଯାଇକରି ଆଜି ଓଡ଼ିଶା ଛାଡ଼ିକରି ବାହାରେ ବୁଲୁଛନ୍ତି। ଗୁଜୁରାଟକୁ ଯଦି ଯିବେ ଆପଣ ଦେଖିବେ 6 ଲକ୍ଷରୁ ଅଧିକ ଓଡ଼ିଆ ସେଇଠି ଯାଇକରି ବସିଛନ୍ତି। ଆଜି ୱେଷ୍ଟବେଙ୍ଗଲକୁ ଯିବେ କେତେ ଓଡ଼ିଆ ସେଇଠି ବସିଛନ୍ତି। ଆଜି ଆନ୍ଧ୍ରପ୍ରଦେଶ ଯିବେ, ଛତିଶଗଡ଼ ଯିବେ, ସବୁ ଓଡ଼ିଆ ଭାଇମାନେ ଛାଡ଼ିକରି ପଳାଉଛନ୍ତି। ଦୁଇ ଓଳି ଖାଇବା ପାଇଁ ଖାଦ୍ୟ ଅନ୍ୟ ଶ୍ରେଣୀରେ ସେମାନେ ଯାଉଛନ୍ତି। ସେଥିପାଇଁ ଆଜି 16 ଲକ୍ଷ ଯୁବକ, 16 ଲକ୍ଷ ଓଡ଼ିଆ ପରିବାର ଗୋଟେ ଓଳି ଖାଇବାକୁ ପାଉନାହାନ୍ତି। 22 ବର୍ଷ ନବୀନ ପଟ୍ଟନାୟକ ସରକାର ଥାଇକରି ଆଜି କେଡ଼େ ଦୁଃଖର କଥା ଆପଣମାନେ ଚିନ୍ତା କରି ଦେଖନ୍ତୁ। ଆଜି ଓଡ଼ିଆ ଲୋକକୁ ତୋଳିତଳାନ୍ତ କରିବା ପାଇଁ ଯେଉଁ ନବୀନ ପଟ୍ଟନାୟକ ବସିଛି, ତାକୁ ଆମକୁ ହଟାଇବାକୁ ପଡ଼ିବ। ତାର ସେ ଯେଉଁ ନୀତିଯାକ ରଖିଛି ସେ ନୀତିଯାକ ହଟାଇବାକୁ ପଡ଼ିବ। ନବୀନ ପଟ୍ଟନାୟକ କେବଳ ଭୁବନେଶ୍ୱରରେ ବସି ହସିଦେଲେ ଓଡ଼ିଶା ଲୋକଙ୍କର ଦୁଃଖ ଦୂର ହେବ ନାହିଁ। ସେ ଯଦି କହିଦେବେ କେବଳ ଆପଣମାନେ ଖୁସି, ତ ସେଥିରେ ଓଡ଼ିଶାର ଦୁଃଖ ଦୂର ହୋଇପାରିବ ନାହିଁ କେବେ ବି। ତେଣୁକରି ବନ୍ଧୁଗଣ, ଆପଣମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ, ଯେଉଁ କଂଗ୍ରେସ ଆରମ୍ଭ କରିଥିଲେ ଭାରତ ଦେଶକୁ ସ୍ୱାଧୀନ କରିବା ପାଇଁ ମହାତ୍ମା ଗାନ୍ଧୀ ଗୋଟେ ଅହିଂସାର ଲାଠି ଧରିକରି ଆସିଥିଲେ, ଯେଉଁ ପଣ୍ଡିତ ନେହେରୁ ବର୍ଷ ବର୍ଷ ଧରିକରି ଜେଲ୍ ଭିତରେ ରହିକରି ବାରେଟ୍ ଲ ପାଠ ପଢ଼ିକରି ଆସିକରି ଜେଲ୍ ଭିତରେ ରହିକରି ସ୍ୱାଧୀନତାରେ ଝାସ ଦେଇଥିଲେ, ଯେଉଁ ଇନ୍ଦିରା ଗାନ୍ଧୀ ଯେତେବେଳେ